ଆବାସ ଦୁର୍ନୀତି ବିରୋଧରେ ଯଦି ସ୍ୱର ଉଠାଯାଏ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ତାକୁ ଅଭିଯୋଗ ଆଣିଛନ୍ତି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। ଆମେ ସିଧାସଳଖ ଉପାନ୍ତ ଅଞ୍ଚଳ ଲକ୍ଷ୍ମୀପୁର ଥାନାରୁ ସିଧା ଗ୍ରାଉଣ୍ଡରେ ବାସ୍ତବ ଚିତ୍ର ଆମେ ସାମ୍ନାକୁ ଆଣିବୁ। କ'ଣ ରହିଛି ଭାରତୀୟ ଜନତା ପାର୍ଟିର ଅଭିଯୋଗ ସିଧାସଳଖ ଆଲୋଚନା କରିବା। ଅଛନ୍ତି ଭାରତୀୟ ଜନତା ପାର୍ଟିର ନକୁଳ ବିଷୟ କ'ଣ କହିବେ ଆଜ୍ଞା। ଦେଖନ୍ତୁ ସାରା ରାଜ୍ୟରେ ଆପଣ ସ୍ୱର ଉଠାଇଛନ୍ତି କିନ୍ତୁ ଏଠି ଆଇନ ମନ୍ତ୍ରୀକୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି, କ'ଣ କହିବେ ତାକୁ? ଦେଖନ୍ତୁ, 22 ବର୍ଷ ଶାସନ ଭିତରେ କଳଙ୍କାର ରାଜ୍ୟର ଇତିହାସ ଗଣିତ ହୋଇଯାଇଛି। ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ନା ଯୋଜନାରେ ପ୍ରୋଆଜନା ଲେଖି ଦୀର୍ଘ 20 ବର୍ଷ ଶାସନ କରୁଛନ୍ତି, ଅପବ୍ୟବହାର ଅତ୍ୟାଚାର ଅନ୍ୟାଚାର ଜଡ଼ିତ ଅଛନ୍ତି। ତାଙ୍କ ପ୍ରତିବାଦରେ ଆଜି ଆମେ ସମସ୍ତେ 147 ବିଧାନସଭା ସମ୍ମୁଖରେ ଆଜି ଆମେ ସମସ୍ତେ ଏଠି ଥାନା ସମ୍ମୁଖରେ ଯାଇ ଆମେ ଗଣଧାରଣା କରୁଛୁ। ଦେଖନ୍ତୁ, ନାରୀ ନିର୍ଯାତନା, ଯୌତ ପ୍ରଥା, ବଧୁ ହତ୍ୟା ଯାହା ବି ହେଉ, ଏ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳରେ ଯେଉଁ ବିଜୁ ପକ୍କା ଘର ନାଁରେ ବାହା ବାହା ନେଉଛନ୍ତି, ଗରିବ ଲୋକକୁ ନ ଦେଇ ଯାହାର 3 ତାଲା ବିଲ୍ଡିଂ ଅଛି, ଯାହାକୁ ଭଲ ମନ୍ଦରେ ବଞ୍ଚିବାର ଅଛି, ତାଙ୍କୁ ଆଜି ସମସ୍ତଙ୍କୁ ଦେଇଛି ଏ ବିଜୁ ପକ୍କା ଘର। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ନେଇ ସେଠି ଲେଖିଛି ବିଜୁ ପକ୍କା ଘର। ତା ପ୍ରତିବାଦ କରିବାରୁ ଆଜି ମହଙ୍ଗାରେ 2 ଜଣଙ୍କ ମଳ ନେଇଛନ୍ତି। ଏଇଟା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ଆଇନ ମନ୍ତ୍ରୀ ବା କ୍ରାଇମ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବିରୁଦ୍ଧରେ ବା ତାଙ୍କ ଇଏ ଅତ୍ୟାଚାର ଅନ୍ୟାଚାର ଭିତରେ ଆଜି ଆମେ କୁଶ ପିଟଳ ଦାହ କରୁଛୁ। ନିହାତି ଗୋଟିଏ ପ୍ରଶ୍ନ ଆସିଛି, ଇଏ ଆଇନଜୀବୀ ନା କ୍ରାଇମଜୀବୀ? ଇଏ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆଉ କ'ଣ କହିବେ ଆପଣ? କ'ଣ କହିବେ ଦେଖନ୍ତୁ, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ପାଇବା ପାଇଁ ସ୍ୱର ଉଠାଇଛନ୍ତି ଭାରତୀୟ ଜନତା ପାର୍ଟି, କିନ୍ତୁ ଆଜି ଉଠାଇବା ପରିବର୍ତ୍ତେ ଏଠି ମର୍ଡ଼ର କରାଯାଇଛି, ଆଉ ମର୍ଡ଼ର କରିବାର ଷଡ଼ଯନ୍ତ୍ରର ହାତ ରହିଛି ବୋଲି କଥା ଆଣୁଛନ୍ତି ଆପଣମାନେ। କ'ଣ କହିବେ ରାଜ୍ୟ ସରକାରର? କ'ଣ ନିଦ ଭାଙ୍ଗୁନି ନା ଜାଣିକି ଚୁପ୍ ହେଇ ବସୁଛନ୍ତି ବୋଲି ଆପଣ କହିବେ? ଦେଖନ୍ତୁ, ବହୁତ ଚର୍ଚ୍ଚିତ ଏବଂ ନିନ୍ଦନୀୟ, ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ଅତି ନିନ୍ଦନୀୟ କଟକ ଜିଲ୍ଲା ମହାଙ୍ଗା ପଞ୍ଚାୟତର କୁଳମଣି ବେହେରା ଏବଂ କୁଳମଣି ବରାଳ ଏବଂ ଦିବ୍ୟାଶଙ୍କର ବଳର 2 ସହଯୋଗୀଙ୍କୁ ଯେଉଁ ନିମ୍ନମାନରେ ହତ୍ୟା କରାଗଲା, ଏଇଟା ଓଡ଼ିଶା ନୁହେଁ, ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ଅତି ନିନ୍ଦନୀୟ। ଦେଖନ୍ତୁ, ଆମେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିରୋଧରେ ଆମେ ସ୍ୱର ଉଠାଇଥିଲୁ, ଯାହାର ପ୍ରତିବାଦରେ ତାଙ୍କେ ଲୋକଙ୍କୁ ଗାଁ ଗାଁ ବୁଲି ସେଇ ଆମର ଯେଉଁ ସ୍ୱରଟାକୁ ତାଙ୍କେ ଜଣାଉଥିଲେ, ତାର ପ୍ରତିବାଦରେ ତାଙ୍କୁ ଆଜି 2ଟା ମୁଣ୍ଡ ବିଜୁ ଜନତା ସରକାର ଆଜି ନେଲେ। ସନ୍ଧ୍ୟା ଟାଇମ୍ରେ ନିରୀହ ବୁଢ଼ା ଲୋକ 70ରୁ 80 ବର୍ଷ 2 ଜଣ ମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେମାନଙ୍କୁ ନିମ୍ନମାନରେ 7-8 ଜଣର ବିଜେଡ଼ିର ଗୁଣ୍ଡା ଏବଂ ନିର୍ଦ୍ଦେଶକ୍ରମେ ପ୍ରତାପ ଜେନା ଆଇନ ମନ୍ତ୍ରୀ ନିର୍ଦ୍ଦେଶକ୍ରମେ ଯେଉଁ ଶୁଣାଯାଉଛି, ତାଙ୍କର ଅଭିଯୋଗ ଅଛି ବୋଲି ଯେଉଁ ଶୁଣାଯାଉଛି, ସେଇ ନିରୀହ ବୁଢ଼ା ଦୁଇ ଜଣଙ୍କୁ ବରିଷ୍ଠ ନେତାଙ୍କୁ ଯେଉଁ ଇଏ କରାଗଲା, ତା ପ୍ରତି ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୁଶପତ୍ରିକା ଦାହ କରାଯିବ।